ସବୁ କରିପାର ଠାକୁର ତୁମେ ସବୁ କରିପାର ଠାକୁର ତୁମେ ସବୁ କରିପାର ଠାକୁର ତୁମେ ସବୁ ବାଚାଳକୁ ତୁମେ ମୁକ କରିପାର ଖର୍ବ କରିପାରେ ସବିତା। ମହାପ୍ରଭୁ ନିଜେ ଆଜି ହାତ ଯୋଡ଼ି ଯାଉଛି ଅଛନ୍ତି ଯେ ସଚରାଚର ପୃଥିବୀକୁ ନିଜେ ନିଜର ଇଙ୍ଗିତରେ ଆଗତ କରୁଛନ୍ତି। ଆଜି ସାଧାରଣ ଦେବତା ଚନ୍ଦ୍ର ମହାପ୍ରଭୁଙ୍କ ସହିତ ଖେଳ ଖେଳି ଚାଲିଛି। ଯେତେବେଳେ ମେଘ ମାନେ ଅପସରି ଯାଇଛନ୍ତି ମୁହୂର୍ତ୍ତକ ପାଇଁ ଦର୍ଶନ କରିଛନ୍ତି ଚନ୍ଦ୍ର ନା ନାଇଁ। ଆକାଶେ ଉଦୟ ନିଶା କର ଦେବତା